ଆମର ବିଗତ ଦିନରେ ଦିଲ୍ଲୀରୁ ରେସିଡେଣ୍ଟ କମିଶନରଙ୍କର ଅଫିସରୁ ଇନଫର୍ମେସନ୍ ଆସିଥିଲା କି ଜଣେ ଆମର କୁତ୍ରା ଏରିଆର ଜଣେ ବ୍ୟକ୍ତି ରିପାଟ୍ରିଏଟ୍ ହୋଇକି ଅମୃତସରର କୋଭିଡ୍ କେୟାର ସେଣ୍ଟରରେ ବର୍ତ୍ତମାନ ଅଛନ୍ତି ବୋଲି। ବେସ୍ଡ ଅନ୍ ଦ୍ୟାଟ୍ ଇନଫର୍ମେସନ୍ ଆମକୁ ଯେଉଁ ଆଡ୍ରେସ୍ ଦିଆ ହୋଇଥିଲା ତାକୁ ଆଡ୍ରେସ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆମର ଲୋକାଲ୍ ପୋଲିସର ଟିମ୍ ତାଙ୍କ ଘରକୁ ଯାଇଥିଲା ଆଣ୍ଡ ଆଇଡେଣ୍ଟିଫିକେସନ୍ ପରେ ତାଙ୍କ ଭଉଣୀ ସହିତ କଥା ହେଲା ପରେ ଫଟୋ ଦେଖାଇକି ତାଙ୍କୁ କନଫର୍ମ କରାହୋଇଥିଲା କି ସେ ସେଇ ବ୍ୟକ୍ତି ଜଣକ ବୋଲି। ବେସ୍ଡ ଅନ୍ ହାର୍ ରିପୋର୍ଟ 25 ବର୍ଷ ଆଗରୁ ସିଏ ମିସିଂ ଅଛନ୍ତି। ସେଇ ଟାଇମ୍ରେ କୌଣସି ମିସିଂ କେସ୍ ରେଜିଷ୍ଟର କରାହୋଇନଥିଲା କିମ୍ବା ତାଙ୍କର ଖୋଜତାଲ କରାହୋଇନଥିଲା। ସେ କେଉଁ ପ୍ରକାରରେ ପାକିସ୍ତାନରେ ଗଲେ ଆଉ କେମିତି ସେଇଠି ଫାଇଣ୍ଡ ଆଉଟ୍ ପହଞ୍ଚିଲେ ସେଇଟା ବର୍ତ୍ତମାନ ଫେରିଲା ପରେ ଆମେ ଇନଭେଷ୍ଟିଗେସନ୍ କରିବୁ। ବେସ୍ଡ ଅନ୍ ଦ୍ୟାଟ୍ ବର୍ତ୍ତମାନ ଆମେ ଯଥାସମ୍ଭବ ଚେଷ୍ଟା ଲଗେଇଛୁ କି ତାଙ୍କୁ ଅମୃତସରରୁ କେମିତି ଏଠିକି ନେଇକି ଆସିପାରିବୁ।